ମାଲିକ କହୁଛନ୍ତି ଯେ ବର୍ତ୍ତମାନ ପଇସା ଦିଅ, ନଚେତ ଆମେ ଏଇ ରୁମ୍ରୁ ଖାଲି କରୁ। ଆମେ ବର୍ତ୍ତମାନ କୁଆଡ଼େ ଯିବୁ? କିଛି ବି କେଉଁ ସରକାର କିମ୍ବା କେଉଁ ପଦକ୍ଷେପ ନେଉନାହାନ୍ତି। ମୋର କହିବାରେ ଏଇ ଅନୁରୋଧ ସରକାରକୁ ଯେ ଆମର କିଛି ପଦକ୍ଷେପ ନିଆଯାଉ, କିଛି ଆମକୁ ସାହାଯ୍ୟ କରାଯାଉ, ଏଇଟା ହିଁ ମୋର ଅନୁରୋଧ। ଦେଖନ୍ତୁ ଆମେ କେତେ କ'ଣ ଏଇ ଭୋକ ଉପବାସରେ ରହିଛୁ। ସରକାର ବିନିମୟ ହେଉଛି ଆମ ଟିକେ ଜଲ୍ଦି ଏଇଠୁ କେମିତି କରାଯାଉ। ଆମେ ଯେଉଁ ବିଦାୟ ନେବାକୁ ଚାହୁଁଛୁ, ଆମ ଓଡ଼ିଶାବାସୀ ଯିବାକୁ ଆମେ ଚାହୁଁଛୁ, କିନ୍ତୁ ଆମର ଏଠି କିଛି ଶୁଣୁନାହାନ୍ତି। ଆମର ରାଜ୍ୟ ସରକାରକୁ ନିବେଦନ ପତ୍ର ଆମର ଏଇ ଯେ ଆମ୍ଭେ ଓଡ଼ିଶାବାସୀ 400 ଲୋକ ଏଇ ଜାଗାରେ ଆଜିକି ସପ୍ତାହଟି ହେଲା କାମ ଧାମ ବନ୍ଦ ହେଲା, ତାପରେ ଆମକୁ କୌଣସି ଆଧାର ପାଣି ମିଳିବାର ଅସମ୍ଭବ। ତେଣୁକରି ରାଜ୍ୟ ସରକାରକୁ ଆମ୍ଭର ନିବେଦନ ପତ୍ର, ଆମକୁ କୌଣସି ପଦକ୍ଷେପ ନେବେ ବୋଲି ସେ ମନ୍ତ୍ରୀ ମହୋଦୟଙ୍କୁ ଆମ୍ଭର ନିବେଦନ ପତ୍ର, ଏବଂ ରାଜ୍ୟବାସୀ ଓ ରାଜ୍ୟ ନେତା ସିଆଡ଼େ ବୁଲେଇ ଦେଲେ ବୋଲି ମୁଁ ରାଜ୍ୟ ଯେତେ ଯେତେ ନେତା ଅଛନ୍ତି ସେମାନଙ୍କୁ ଆମ୍ଭର ଅନୁରୋଧ, ଆମକୁ ଏଇ ଜାଗାରୁ କିପରି ଉଦ୍ଧାର କରିବେ ଏହା ଆମ୍ଭେ ବିନୀତ ଭାବେ କରପତ୍ର ଯୋଡ଼ି ଜଣାଉଛୁ ଆମ୍ଭ ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ସରକାରକୁ। ଆମେ ବହୁ ଲୋକ ଏଇଠି ଅସୁବିଧାରେ ପଡ଼ିଛୁ, ଆମର ଅସୁବିଧା ଚାହୁଁଛୁ ଯେ ଆମକୁ କେମିତି ପଦକ୍ଷେପ ନେଇକି ଏଇଠୁ ଆମକୁ ବିଦାୟ କରିବେ ଆମ ଗାଁ ଗାଁ ଲୋକମାନଙ୍କୁ, ନିଜ ଘରେ ନିଜ ପରିବାରରେ ପହଞ୍ଚାଇବେ, ତାଙ୍କ ନିଜ ଘରେ ନିଜ ପରିବାର କିଣିବା, ଘରେ କେମିତି ପହଞ୍ଚାଇବେ ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନମସ୍କାର, ଆମର ବହୁ 400-500 ଲୋକ ଏଠି ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ ଅଛୁ। ବର୍ତ୍ତମାନକୁ ଖାଇବା ପିଇବାର ବ୍ୟବସ୍ଥା ନାହିଁ, କି ସପ୍ତାହ ହେଲା ଛୁଟି ଅଛୁ, ଆଉ ଘର ଭଡ଼ା ଯେଉଁ ନେଇ ରହିଛୁ ସେ ଘର ମାଲିକ ବି ଆମକୁ ବିଦାୟ କରୁଛି ଏଠୁ ବାହାରିବା ପାଇଁ, ସେଥିପାଇଁ ଆମକୁ କ'ଣ ହେଲେ ଗୋଟେ ବ୍ୟବସ୍ଥା କରନ୍ତୁ ସାର୍। ଏତିକି ନମସ୍କାର।